ଦେଖିପାରୁଛୁ ତ ତାକୁ ଆପଲ୍ ଦିଆ ହେଇନି ନା ସେଥିଲାଗି ସେ କେମିତି ବାଡ଼େଇ ଚାଟି ହେଉଛି ତ ମୁଁ ଆଗେ ସୁନା ପାଇଁ କାଟିଦିଏ ଆପଲ୍ଟା କାଟି ସାରି ତାକୁ ଦେଇକି ଆପଣମାନଙ୍କୁ ଦେଖାଉଛି ସେ କେମିତି ହେଉଛି ମାନେ ଭିତରେ ଥିଲେ ତାଙ୍କୁ ନେଇ ଆଇଲି ପଦାକୁ ମାନେ ବାହାରେ ଥିଲେ ନେଇ ଆଇଲି ଭିତରକୁ ତାଙ୍କୁ ଆଉ ଏଠି ଦେଖିପାରୁଛୁ ଏମାନେ ଅଲଗା ହେଇକି ଅଛନ୍ତି କ'ଣ କରୁଛୁ ଗୁଣ୍ଡାଗର୍ଦି କଲେ ଅବସ୍ଥା ତମର ଇଏ ହିଁ ହେବ ଦେଖିପାରୁଛୁ ସେ ପୁରା ଉପରେ ବସିଛି ଅଣ୍ଡା କିନ୍ତୁ ତେଲଟା ଅଲଗା ରଖାଯାଇଛି ଏଥିପାଇଁ ଯେ ସେ ଗ୍ରୀନ୍ର ଛୁଆକୁ ଯାଇ ଫିଡ୍ କରାଉଛି ଆଉ ଗ୍ରୀନ୍କୁ ପୁରୀ ଦେଖିପାରୁଥିବେ ଭିତରେ ଅଛି ଦେଖିପାରୁଥିବେ ତୁ କ'ଣ କରୁଛୁ ମୁଁ ତତେ ଦେଖିନଥିଲି ନଣ୍ଡା ଜମା ଦେଖିଥିବେ ଆମ ନଣ୍ଡା ଏଠି ରହିଛି ନଣ୍ଡାର ଛୁଆ ନଣ୍ଡା ଏଠି ବି କେତେ ଜଣ ବସିଛନ୍ତି ଦେଖିପାରୁଥିବେ ଏଇଟା ବି ହେଉଛି ଛୁଆଟା ଇଏ ବି ଏଠି ବସିଛି ଆଉ ଇଏ ତାର ଇଏ ବି ଏଠି କ'ଣ ଘୁମାଉଛି ବସି ଇଏ ଆମ ଟିଙ୍ଗୁ ଭାଇ କ'ଣ ହେଲା ତୁ ବଡ଼ ବଡ଼ ହେଇଗଲେଣି ଆପଣମାନେ ତ ସବୁବେଳେ ଦେଖୁଛନ୍ତି ଆଉ ଭିଡ଼ିଓ ହ୍ୟାଲୋ ଫ୍ରେଣ୍ଡସ୍ ୱେଲକମ୍ ଟୁ ଆୱାର ବ୍ଲଗ୍ ତ ଫ୍ରେଣ୍ଡସ୍ ବର୍ତ୍ତମାନ ମୁଁ ଟିକିଏ ଗାଧୁଆ ପାଧୁଆ ସାରିସାରିଲିଣି କିନ୍ତୁ କିଛି ବି ଖିଆ ପିଆ ହେଇନି ବର୍ତ୍ତମାନ ଟିକେ ବୁଲୁଛି ଦେଖିପାରୁଥିବେ ଏଇଠି ବର୍ତ୍ତମାନ ପାଇଁ ବୁଲୁଛି ଆଉ ଖରା କେତେ ଜୋର ହେଇଛି ଦେଖିପାରୁଥିବେ କାରଣ ବର୍ଷା ପ୍ରବଳ ତ ହେଉଥିଲା କିନ୍ତୁ ବର୍ତ୍ତମାନ ଖରା ହେଇଛି ବର୍ତ୍ତମାନ ମାଆ ଖାଇ ପିଇ ଦେଇସାରେ ତା'ପରେ ଲୋପାମୁଦ୍ରା ଆଜି କଲେଜ ଯିବେ ତାଙ୍କର ତ ଟିକେ କଲେଜ ବି ତାଙ୍କୁ ନେଇକି ଯିବାର ଅଛି ତା'ପରେ ବହୁତ ସାରା କାମ ରହିଛି ତା'ପରେ ଆଉ ଗୋଟେ କଥା ହେଉଛି କ'ଣ ନା ଚଢ଼େଇମାନଙ୍କ କାମ କିଛି ବି ହେଇନି ତାଙ୍କୁ ଖାଇବା ପିଇବାକୁ ଦେବା କିନ୍ତୁ ମୁଁ ଆଗେ ଯାଇ ଆଗେ ଖାଇଦିଏ ମୁଁ ଦେଖେ ଖାଇବା ପିଇବାକୁ କ'ଣ ହେଇଛି ନା ନାହିଁ ରେଡ଼ି କଲେଣି କି ନାହିଁ ତାକୁ ଯାଇ ଦେଖିଦେବା ତା'ପରେ ଦେଖିବା ଆଜିର ଦିନର ସୁରୁଆତ କରା ଦେଖିପାରୁଛି ବୋଉ କ'ଣ କହୁଛନ୍ତି ବୋଉ ଖାଇବା କ'ଣ ମୁଁ କହୁଥିଲି ଛତୁଟା ଭାଜିଦେବୁ ତୁ ପଖାଳ ଖାଇଦେବୁ ଭାଜୁ ନା ଏ ଭାଜିଗଲୁ ବୋଲି ହାଣ୍ଡି ଭାଜି ତୁ ଭାଜିଦେବୁ ପିଆଜଟା କାଟିଦେବ ଛତୁ ଭାଜିଦିଅ ଇଚ୍ଛି ଦେଖିପାରୁଥିବେ ଇଚ୍ଛି ଦେଖିପାରୁଥିବେ ଆମ ହଗୁଆ ନା ଆଉ ତାଙ୍କର ହଗୁରି ନାନି ଦିଅନା ବସି କ'ଣ କଥାବାର୍ତ୍ତା ଚାଲିଛି କ'ଣ କଥାବାର୍ତ୍ତା ହେଉଛ କ'ଣ ସେଉ ସେଉ ଆଣିନୁ ବାବା ଯୋଉଠି ପାନ ଆଣନ୍ତିନି ତା ପାଖକୁ ମୁଁ ଗଲି ସେ କହିଲା କ'ଣ 10 ଟଙ୍କା ଆଣୁଛି ଇଏ ଗୋଟେ 15 ଟଙ୍କା ମୁଁ କହିଲି ଥାମି ଯାଉଛି ହେଲାନି ଛୋଟ ସେଉ ହବନି ଦିଟା ଛୋଟ ସେଉ ତା ନାହିଁ ତାଠୁ ବଡ଼ ଆମର ଫଳ ସୁନା ଖାଇବ ବୋଲି ନାଇଁ ଖର୍ଚ୍ଚ କରିବ ହେଲା ତ ଦେଖିପାରୁଥିବେ ସୁନା ପାଇଁ ସେଉ ଆସିଗଲା କିନ୍ତୁ ଆମେ ଆଗେ ଖାଇସାରିଲା ପରେ ତାପରେ ସୁନା ପାଇଁ ଦେବ ନାଇଁ ଖାଇବା ବାଡ଼ ତ ଫ୍ରେଣ୍ଡସ୍ ବର୍ତ୍ତମାନ ଆମେ ଖାଇବା ପାଇଁ ବସିଯାଇଛୁ ଖାଇବାର ଆଇଟମ୍ ହେଇଛି କ'ଣ ନା ନର୍ମାଲ ଆଇଟମ୍ ପଖାଳ ତା ସହିତ ଛତୁ ଆଉ ଆଳୁ ମିକ୍ସ କରି ଭଜା ହେଇଛି ତ ମୁଁ ଆପଣମାନଙ୍କୁ ଦେଖାଉଛି ଦେଖିପାରୁଥିବେ ଏଇଟା ହେଉଛି ପଖାଳ ଏଇଟା ହେଉଛି ଛତୁ ଭଜା ଛତୁ ଆଉ ଆଳୁ ମିକ୍ସ ହେଇଛି ପିଆଜ ବି ପଡ଼ିଛି ତ ଆଗେ ଖାଇଦେବା ଖାଇସାରିଲା ପରେ ତା'ପରେ ଚଢ଼େଇମାନଙ୍କୁ ନେଇ ସୁନାକୁ ଆଗେ ସେଉ ଦେବା ତା'ପରେ ଯାହାକୁ ଦେବା ତ ଆଗେ ମୁଁ ଖାଇଦିଏ ତା'ପରେ ଯାଇ ଚଢ଼େଇମାନଙ୍କୁ ଦେବା ସୁନାକୁ ଆଗେ ନେଇ ଦେବା ସେଉଟା ତା'ପରେ ଯାହାକୁ ଦେବା କ'ଣ ଚିନ୍ତା କରିବା ତ ମୁଁ ଖାଇଦିଏ ତା'ପରେ ଦେଖିବା ଦିନମାନେ ଆଜି କ'ଣ ଘଟୁଛି ସବୁ ତ ଫ୍ରେଣ୍ଡସ୍ ବର୍ତ୍ତମାନ ମୁଁ ପଳେଇ ଆସିଛି ମୋ କଲୋନୀ ଭିତରକୁ ଦେଖିପାରୁଥିବେ କଲୋନୀ ଭିତରୁ ନୁହେଁ କଲୋନୀ ବାହାରେ ଅଛି କିନ୍ତୁ ତା ପୂର୍ବରୁ ଟିକେ ସୁନାକୁ ଖାଇବାକୁ ଦେଇଦିଏ ଦେଖିପାରୁଥିବେ ସୁନା ପାଇଁ ମୁଁ ଆଣିଲି ଗୋଟେ ଆପଲ୍ କାରଣ ସେ ଆପଲ୍ ନ ଖାଇଲେ ପୁରା ବ୍ୟସ୍ତ ଦେଖିପାରୁଥିବେ ତାକୁ ସେ ସେଠି ବସିଛି ଦେଖିପାରୁଥିବେ ସେ କେମିତି ହେଉଛି ଆପଣମାନେ ଖାଲି ଦେଖିପାରୁଥିବେ ତ ତାକୁ ଆପଲ୍ ଦିଆ ହେଇନି ନା ସେଥିଲାଗି ସେ କେମିତି ବାଡ଼େଇ ଚାଟି ହେଉଛି ତ ମୁଁ ଆଗେ ତାକୁ ଆପଲ୍ଟା କାଟିକି ଦିଏ ଆଉ ଏଠି ଦେଖିପାରୁଥିବେ ଫିଞ୍ଚେସ୍ ମାନେ ସମସ୍ତେ ବସିଛନ୍ତି ଏଇ ସମସ୍ତେ ତାଙ୍କୁ କିନ୍ତୁ ଦାନା ଦିଆହେଇଛି ଆଉ କିଛି ଦିଆହେବ କିନ୍ତୁ ଆ କଥାଟା ଆଗେ ବୁଝିବା ପାଇଁ ପଡ଼ିବ କାରଣ କେମିତି ହେଉଛି ଦେଖିପାରୁଥିବେ ସେଉ ନ ଖାଇ ତ ମୁଁ ଆଗେ ସୁନା ପାଇଁ କାଟିଦିଏ ଆପଲ୍ଟା କାଟିସାରି ତାକୁ ଦେଇକି ଆପଣମାନଙ୍କୁ ଦେଖାଉଛି ସେ କେମିତି ହେଉଛି ଖାଇବା ପାଇଁ ତ ଫ୍ରେଣ୍ଡସ୍ ବର୍ତ୍ତମାନ ପାଇଁ ମୁଁ ତାକୁ ଦେଇଦେଇଛି ଦେଖିପାରୁଥିବେ କିନ୍ତୁ ସେ ଖାଇବା ପାଇଁ ପୁରା ବ୍ୟସ୍ତ ଦେଖିପାରୁଥିବେ ଫ୍ରେଣ୍ଡସ୍ ଚାଲନ୍ତୁ ସୁନା ତ ଖାଇଲା ସେଉ ବର୍ତ୍ତମାନ ଟିକେ ଭିତରୁ ବୁଲି ଆସିବା କଲୋନୀ ଭିତରୁ ବହୁତ ଦିନ ହେଲା ଯାଇନି ବହୁତ ଦିନ ମାନେ କ'ଣ କାଲି ତ ଯାଇଥିଲେ କିନ୍ତୁ ଚାଲନ୍ତୁ ବହୁତ ସମୟ ହେଲା ଯାଇନି ଭିତରେ ବୁଲି ଆସିବା ଟିକେ ଆଉ ଗୋଟେ ଛୁଆ ବି ଆସି ତଳେ ପଡ଼ିଛି ପୁରା ମୁଁ ଆପଣମାନଙ୍କୁ ଦେଖାଉଛି ତ ଚାଲନ୍ତୁ ଯିବା ଖୋଲା ହେବ ଏଇଟା ଆଉ ଏଇଠି ଖୋଲା ହେବ ପ୍ରଥମେ ଦେଖିବାକୁ ପଡ଼ିବ କେହି ନାହାନ୍ତି ଦେଖିପାରୁଥିବେ ସୁନାକୁ ତ ଦିଆହେଇଛି ଖାଇବା ପାଇଁ ତୁ ଖାଇସାରିଲୁଣି ନା ସେଉକୁ ଖଣ୍ଡିଆ କରି ଖାଇସାରିଲେଣି ଟିକେ ଟିକେ ବହୁତ ଜଲ୍ଦି ତୋର ଗୋଟେ ସାଥୀ ଆସିବ ତେଣୁକରି ଖୁସି ହେଇଯାଏ ସେଥିପାଇଁ ଦେଖିପାରୁଥିବେ ସୁନା ଆମର ତୋର ବହୁତ ଜଲ୍ଦି ଗୋଟେ ପାର୍ଟନର ଆସିବ ସେଥିପାଇଁ ତୁ ଖୁସି ହେଇଯାଏ ବହୁତ ଜଲ୍ଦି ତୋ ପାର୍ଟନର ଆସିବ ସେ ମୋତେ ଶୁଣୁଛି ସେଥିପାଇଁ ଆଉ ସେଉ ଯେଉଁ ଦିଆହେଇଥିଲା ଦେଖିପାରୁଥିବେ କାମୁଡ଼ି ଟିକେ ଖାଇଛି ଆଉ ଫିଞ୍ଚେସ୍ ମାନେ ଭିତରେ ଥିଲେ ତାଙ୍କୁ ନେଇ ଆଇଲି ପଦାକୁ ମାନେ ବାହାରେ ଥିଲେ ନେଇ ଆଇଲି ଭିତରକୁ ତାଙ୍କୁ ଆଉ ଏଠି ଦେଖିପାରୁଥିବେ ଏମାନେ ଅଲଗା ହେଇକି ଅଛନ୍ତି କ'ଣ କରୁଛୁ ଗୁଣ୍ଡାଗିରି କଲେ ତମର ଅବସ୍ଥା ଏଇଆ ହେବ ଗୁଣ୍ଡାଗର୍ଦି କଲେ ଅବସ୍ଥା ତମର ଏଇଆ ହିଁ ହେବ ଦେଖିପାରୁଥିବେ ସେ ପୁରା ଉପରେ ବସିଛି ଅଣ୍ଡା କିନ୍ତୁ ଫୁଟଉନି ଆଉ ଏଠି ଦେଖିପାରୁଥିବେ ୟେଲୋଟାକୁ ଅଲଗା ରଖାଯାଇଛି ୟେଲୋଟାକୁ ଅଲଗା ରଖାଯାଇଛି ଏଥିପାଇଁ ଯେ ସେ ଗ୍ରୀନ୍ର ଛୁଆକୁ ଯାଇ ଫିଡ୍ କରାଉଛି ଆଉ ଗ୍ରୀନ୍କୁ ପୁରେଇ ଦେଉଛି
ये देखी पार ये गोटे बेबी गाड़ी ये पदार आसी तू ये कौन कर देखी पार ये पदार आसी तू ये कौन कर पूरा पर्पल कलर येलो देखी पार भर अच्छे देखी पार समस्ते मैंने बड़ गाड़ सब सब उपरे बस उपरे बस देखी पार समस्ते उपरे बस सबूत बस डाले पुणी बहुत शीघ्र एम अंडा देवे कारण बहुत दिन तले अंडा देते आती लगे पुणी बहुत सारा अंडा देखापी मिले जहाँ भितर कुंडे कुंडे हो कारण अपरिष्कार हो गला देखी पार छुआ पाखे बस पूरा मैंने छुआ को फिल कर अरे हे तू ये कौन कर तुटे कौन कर देखी नी ना जमा देखिए आम नंडा ये रही नंडार छुआ नंडा आठ भी कत बस देखी पार ये भी होती छुआटा ये भी इटे बस ये तार कौन गोड़ टेक असुस्थ हो कौन असुस्थ ये आमर ये टिकार छुआ जमी असुस्थ छुए देखी पार कमी बस ये भी ये कौन घुमाऊ ये आम टिंगु कौन है असुस्थ ना पड़ेगा कहला ना मुझे असुस्थ नहीं से ह्वैट दिज बस तो छुआ आसिक तले छुआ भी मुंडा देखे देखी पार आ दुटा छुआ जो तीन टा छुआ रहा से मुंडा देखा ना बाहर ह्वैट दिज ह्वैटा अंडा पुणी देव कारण मेटिंग कर देखिली तो से पुणी आउ थे अंडा देदे खूब शीघ्र अंडा देवे बापरे तो छुआ बाहर ये देवे से बस समस्ते आ भितर भी छुआ मैंने सब बड़ बड़ होगा आप सब देखुंत भिडियो ह्वैट चल रहा छुआ पाखु क्या छुआ से मठिया अच्छे से जानी भल भाव ए ह्वैट दुटा पेयर बहुत सुंदर लगुच बहुत ही खूबसूरत पेयर है दीज देखी ये दीज भी बहुत खूबसूरत कितु एम अंडा फुटो ना से गोटा प्रोब्लेम फिंचेस मैंने भी आम देखी पार्थे बस अंडा दौरान पिंचेस मैंने सभी बस ह्वैट पिंचेस आज अंडा सब बोलते आस मठिया मैंने तार बसार बस अंडा ना कि अंडा कहीं देना दुष्ट गुड़ा कदम पिंचेस मुझे चाहूँ टे आबादी बढ़ू कि बढ़िया चाह चेस्टा ही करना तेणुक कौन कर सुना को देखते से सुना कौन करना कौन करना मोबाइल थोड़ा मोबाइल से कम तलपटे देखी पार्थी इतने दुष्ट सी मोबाइल को कमुड़ सोना सेव दी है सोना खुशी आउ तार कि ना चल नाई सोना ए सोना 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 ए सोना सोना सोना